ଓଡ଼ିଶାରେ ସବୁଠାରୁ ବଡ଼ ଦୁର୍ବିପାକ ହେଉଛି ବଜ୍ରାଘାତ। ସେଇ ବଜ୍ରାଘାତକୁ ନେଇକି ବିଭିନ୍ନ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଯେଉଁ ଆମେ ଯାହା କହିପାରିବା କେବଳ ବର୍ଷା ଦିନେ ନୁହଁ, ଯେଉଁଦିନ ବର୍ଷାର ଅଦିନିଆ ବର୍ଷା ଦିନ ବି ସମୟରେ ମଧ୍ୟ ଏଇ ଦୈବ ଦୁର୍ବିପାକ ବଜ୍ରାଘାତ ହେଉଛି, ଯାହାଫଳରେ କି ନିରୀହ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଚାଷୀ କୁହନ୍ତୁ ଏବଂ ଆମର ମତ୍ସ୍ୟଜୀବୀମାନେ ମଧ୍ୟ କୁହନ୍ତୁ, ଅକାଳରେ ସେମାନେ ମଧ୍ୟ ଜୀବନରେ ପ୍ରାଣ ହରାଉଛନ୍ତି। ଏ ନେଇ ଆମର 2015 ମସିହାରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ ଗୋଟିଏ ଫିଲ୍ଡରେ କିଛି ପିଲା ଖେଳ ପଡ଼ିଆରେ ଖେଳ ଖେଳୁଥିଲେ, କ୍ରିକେଟ୍ ଖେଳ ଖେଳୁଥିଲେ। ସେହି ସମୟରେ ଅଚାନକ ଏମିତିଆ ଗୋଟେ ବଜ୍ରାଘାତ ହୋଇଥିଲା, ଯେଉଁଥିରେ କି 7 ଜଣ ପିଲାମାନେ ପ୍ରାଣ ହରାଇଥିଲେ। ଏନେଇ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାରେ ବଜ୍ରାଘାତର ସୂଚନା କେନ୍ଦ୍ର ବସିବା ପାଇଁ ଆଜି IMD DG ସୂଚନା ମଧ୍ୟ ଦେଇଛନ୍ତି। ଏନେଇ ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କର ମାଆମାନେ ଅଛନ୍ତି ଏବଂ ତାଙ୍କର ସପରିବାର ମଧ୍ୟ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହିବେ ଆଜ୍ଞା, ଯେଉଁଦିନ ବଜ୍ରାଘାତ ହେଲା, ଯେଉଁ 2015 ମସିହା ଘଟଣା, ସେଦିନ କ'ଣ ଥିଲା ଘଟଣା ଯାହାଫଳରେ ଯେଉଁ ନିରୀହ 7 ଜଣ ପିଲା ଜୀବନ ହାରିଲେ? ସେଦିନ ଫାଇନାଲ୍ ଖେଳ ଥିଲା, ଆଉ ପିଲାମାନେ ସବୁ ଯାଇଥିଲେ ଏମିତି ଖେଳିବା ପାଇଁକା, ଆଉ ହଠାତ୍ ଏମିତି ମାନେ ଚଡ଼ଚଡ଼ି ମାରିଲା, 7 ଜଣଙ୍କର ମାନେ ଜୀବନ ଗଲା ହାରି, ଆଉ ଏମିତି ଆଉ ଯିଏ ଯାହାର ମାନେ ଜୀବନ ଅଛି ସେମାନଙ୍କୁ ମେଡ଼ିକାଲ ନେଇକି ଗଲା ଆସକୁ, ଆଉ ସେ ଟ୍ରେନ୍ଟି ମାନେ ଗେଟ୍ ପଡ଼ିଥିଲା, ଆଉ ସେଇଠି ବି ଜୀବନ ବି ସମସ୍ତଙ୍କର ବି ଗଲା ହାରି। ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବଜ୍ରାଘାତର ସୂଚନା କେନ୍ଦ୍ର ବସିବା ପାଇଁ ପ୍ରତିଶ୍ରୁତି ମିଳିଛି, ସେ କ'ଣ କହିବେ ଆଜ୍ଞା, ଯେଉଁ ବଜ୍ରାଘାତ ମେସିନ୍ ବସିଛି କ'ଣ ଏଇଭଳି ଆଗକୁ ଏମିତି ହେବ ବୋଲି ଭାବୁଛନ୍ତି କି? ନାଇଁ, ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ଭଳିଆ ମାଆ ମାନେ ଯେମିତି କାନ୍ଦୁଛନ୍ତି ଆଉ ଆଗକୁ କେହି ନ କାନ୍ଦନ୍ତୁ, ଆପଣମାନେ ଏଇଟା କିନ୍ତୁ ଇଏ କରନ୍ତୁ, ଆଉ ଆମେ ଯେମିତି କାନ୍ଦୁଛୁ ସାରା ଜୀବନ ଏମିତି କାନ୍ଦିବୁ ନା, ଆଉ ଆପଣମାନେ ସେମିତି ଇଏ କରନ୍ତୁ, କିନ୍ତୁ ଆଗକୁ ପିଲାମାନେ କିନ୍ତୁ ଯେଉଁ ଜାଗାକୁ ଯିବେ ଖେଳିବା ପାଇଁକା, ସେଥିପାଇଁକା କିନ୍ତୁ ଆପଣମାନେ ସୁବିଧା କରନ୍ତୁ, ସେଠିକି କିନ୍ତୁ ନ ଯାଆନ୍ତୁ, ଆଉ ମାଆ ମାନେ ଆଉ ସେମିତି କି ବି ଆମ ଭଳିଆ କେହି ନ କାନ୍ଦନ୍ତୁ। ଯା ତଳେ ଠିଆ ହୋଇଥିଲେ ହସଖୁସି କରିକି, ଟୋକାଳିଆ ଲୋକ ତ ହସଖୁସି କରିକି ବରଫ ବରଫ ଖାଇଗଲେ, ଆଉ ଏମିତି ଦାଣ୍ଡ ଆଡ଼ୁ ଆସିକି ମାଇଲା ଯାଇକି କାନ୍ଥ ଫଟେଇକି। 5 ବର୍ଷ ତଳରେ ଏମିତି ଦିନେ 18 ତାରିଖ ମାର୍ଚ୍ଚ ମାସ 18 ତାରିଖରେ କିନି ପିଲାମାନେ ଖେଳିବାକୁ ଯାଇଥିଲେ, ଯାଇକି ଏକ ଗୋଟେ ଅଧା ଛତ ଘରେ କିନି ଠିଆ ହେଲେ, ତାଙ୍କର ଜୀବନ ଗଲା। ଆଜି ଯାଇକି ସେ ଦୁଃଖରେ ଆମେ ଜଡ଼ିତ, କିନ୍ତୁ ସରକାର ଯାହା କରୁଛନ୍ତି କିନ୍ତୁ ସୁରକ୍ଷିତ କରନ୍ତୁ, ଆଉ ଏମିତି କାହାକୁ ଦୁଃଖ ନ ଦିଅନ୍ତୁ। କ'ଣ କହିବେ ଆଜ୍ଞା, ଆଜି ସରକାରଙ୍କ ତରଫରୁ ଗୋଟିଏ ସୂଚନା କେନ୍ଦ୍ର, ବଜ୍ରାଘାତର ସୂଚନା କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ଖବର ମିଳୁଛି, କ'ଣ କହିବେ? ସେ କେମିତି ହେଲେ ଆପଣ କ'ଣ ବୋଲି ଭାବୁଛନ୍ତି? ସେ ଭଲ କରନ୍ତୁ, ଭଲ ଭଲ ସେଥିପାଇଁ କଲେ ଭଲ, ଯାହା କରିବେ ସରକାର କଲେ ମେସିନ୍ କି ଯନ୍ତ୍ର କି ଯାହା ବାହାର କରୁଛନ୍ତି ଭଲ। ଆଉ ଗୋଟିଏ ତାଙ୍କ ସହିତ ଆମେ ଯାହା ତାଙ୍କ ମାଆମାନେ କହୁଥିଲେ, ଏଇଟା ସରକାରଙ୍କ ଏଇଭଳିଆ ପଦକ୍ଷେପ ସେ ସ୍ୱାଗତ ମଧ୍ୟ କରିଛନ୍ତି। ଆଉ ଜଣେ ତାଙ୍କର ସାନ ଭାଇ ଅଛନ୍ତି, ଯିଏ ତାଙ୍କର ନିଜ ବଡ଼ ଭାଇକି ମଧ୍ୟ ସେଦିନ ହରାଇଥିଲେ, କ'ଣ କହିବେ? ସେଦିନ ପୁରା ଘଟଣା କ'ଣ ଥିଲା ତୁମଠୁ ଜାଣିବାକୁ ଚାହୁଁଛି, ପୁରା ଘଟଣା କ'ଣ ଥିଲା? ସେଦିନ ସେମାନେ ଯାଇଥିଲେ ଫାଇନାଲ୍ ଖେଳ ଥିଲା, ଖେଳିବା ପାଇଁ ଯାଇଥିଲେ। ସିଏ ଖେଳିଲା ଭିତରେ ଯେତେବେଳେ ବର୍ଷା ଆସିଲା, ସେ ଗୋଟେ ଭଙ୍ଗା ଘର ଭିତରକୁ ବସିଯାଇଥିଲେ। ସେ ଯେତେବେଳେ ତାଜା ତାଜା ସାଇଡ଼୍ରେ ଥିଲେ, ହେଲେ ସମସ୍ତେ ଘଡ଼ଘଡ଼ି ମାରିଲା ପରେ କୁଆପଥର ପୂର୍ବରୁ ପଡ଼ିଛି, ସେ କୁଆପଥର ଖାଇବା ପାଇଁ ବାହାରକୁ ଆସୁ ଆସୁ ଘଡ଼ଘଡ଼ି ମାରିଦେଲା, ସେ ସମସ୍ତେ ସେଇଠି ପଡ଼ିଥିଲେ। ତା'ପରେ ଜରିପଡ଼ା ମେଡ଼ିକାଲକୁ ଗଲା ଆସିକି, ଜରିପଡ଼ା ମେଡ଼ିକାଲରେ ହିଁ ଅକ୍ସିଜେନ୍ ନଥିଲା, ସେ ତା'ପରେ ଗଲା ଆସିକି କାଳୁପଡ଼ା ଗେଟ୍ ପଡ଼ିଥିଲା, ଗେଟ୍ ପଡ଼ିବା ପୂର୍ବରୁ ପିଲାମାନେ ସେଇଠି ସବୁ ମରିଲେ। ତା'ପରେ ମେଡ଼ିକାଲକୁ ଗଲା ଆସିକି ଆଉ କେହି ବଞ୍ଚିନାହାନ୍ତି, 7 ଜଣ ହିଁ ସ୍ପଟେଡ଼ ହେଇଯାଇନି ସେଇ କାଳୁପଡ଼ା ଗେଟ୍ ଠିକ୍ନା, ଜରିପଡ଼ା ମେଡ଼ିକାଲରେ ହିଁ ଅକ୍ସିଜେନ୍ ନାହିଁ, ସେତୁ ମରିଗଲା ପରେ ସବୁ ମେଡ଼ିକାଲରୁ ଆଉ ମାନେ ଆମେ ପହଞ୍ଚିଲା ଆସିକି ଆଉ କେହି ବଞ୍ଚିନାହାନ୍ତି, ସବୁ ମରିଗଲେ। ସେମାନେ ଯେଉଁ ସେଦିନ ଖେଳୁଥିଲେ, ସେଦିନ କ'ଣ ମାନେ ଏମିତି ବର୍ଷା ଦିନ ବର୍ଷା ଋତୁ ଥିଲା ନା ନାଇଁ ଖରା ଋତୁ? ଖରା ଋତୁ ଥିଲା, ଏ ଖରା ଋତୁରେ ବର୍ଷା ହିଁ ନଥିଲା, ବର୍ଷା ଅଚାନକ ବର୍ଷା ଆସିଲା, ଘଡ଼ଘଡ଼ି ମାରିଲା, ବର୍ଷା ହିଁ ପଡ଼ିନି, ସବୁ ଘଡ଼ଘଡ଼ି ମାରି ସାରିଲା ପରେ ହାଲକା ଖାଲି ବର୍ଷା ପଡ଼ିଥିଲା ଝୁପଝୁପକି ଟିକେ ନାହୁଁ ସେତିକି, ଆଉ ବର୍ଷା ହିଁ ସେତେବେଳେ ନଥିଲା, ଖାଲି ବଜ୍ରପାତ ଥିଲା। କିନ୍ତୁ ଆଜି ଗୋଟେ ଭାରତ ସରକାରଙ୍କ ତରଫରୁ ଗୋଟେ ସୂଚନା କେନ୍ଦ୍ର ବସିବ ବୋଲି ଓଡ଼ିଶାରେ ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ମିଳିଛି, ସେଇଟାକୁ ନେଇ କ'ଣ ଅନୁମାନ କରିବ? ସେଇଟା ହିଁ ସବୁ ଗାଁ ଗାଁରେ ବସିବା ଉଚିତ, କାରଣ ଏବେ ଯେଉଁ ବଜ୍ରପାତ ହେଲା ହିଁ ସବୁ ଅଚାନକ ସମସ୍ତେ ହିଁ ମରିଯାଉଛନ୍ତି, ଅଚାନକ ସମସ୍ତଙ୍କୁ ବିଜୁଳି ଯାଉଛି, ସେମିତି ହିଁ ବସିବା ଦରକାର। ଯାହା ତାଙ୍କର କରିଥିଲେ ସେଦିନ ତମାମ ଘଟଣା ପୁରା ଶୋକାକୁଳ ପରିବେଶରେ କାନ୍ଦ ବୋବାଳିରେ ଉହୁରି ଉଠୁଥିଲା ଏଇ ଜରିପଡ଼ା ପଞ୍ଚାୟତର ଲୋକମାନେ, ଯେଉଁ ଆଖପାଖ ଲୋକମାନେ ବହୁତ କାନ୍ଦ ବୋବାଳିରେ ମଧ୍ୟ ଶୋକାକୁଳ ପରିବେଶର ସୃଷ୍ଟି ହୋଇକି ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଖୋର୍ଦ୍ଧା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।